ଦୋସ୍ତୋ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣଙ୍କୁ ମୁଁ ଯେମିତି କହିଥିଲି OAVS ଆସିଯିବ, ଆପଣଙ୍କୁ ମେଲ୍ ଆସିଯିବ ଆଣ୍ଡ ଆପଣଙ୍କର ସର୍ଟଲିଷ୍ଟ ଆସିବା ଟିକିଏ ଲେଟ୍ ହେବ ୱେବସାଇଟ୍ରେ, ସେଇଆ ହିଁ ହେଇଛି। ତ ବର୍ତ୍ତମାନ ଆପଣଙ୍କର ମେଲ୍ ଆସିବା ଆଜିଠୁ ଷ୍ଟାର୍ଟ ହେଇଛି, ଆଜି ହିଁ ଷ୍ଟାର୍ଟ ହେଇଛି। ଇଭିନିଂରେ ମେଲ୍ ଆସିଛି ଆଣ୍ଡ ଆପଣଙ୍କର ଡିଫରେଣ୍ଟ କାଟାଗୋରିର ଡିଫରେଣ୍ଟ ଡେ'ରେ ଇଣ୍ଟରଭ୍ୟୁ ରହିବ, ସେମ୍ ଡେ ରହିବନି। ତ ଆପଣ ମୁଁ TGT ଓଡ଼ିଆରେ ଆପଣଙ୍କୁ ଦେଖାଉଛି, ଆପଣ ନିଜର ଚେକ୍ କରିନେବେ। ଓକେ, ତ ଦେଖନ୍ତୁ OAVS 6:20 ଓକେ ଆଜି ସନ୍ଧ୍ୟା 6:20 ମେଲ୍ ଆସିଛି, 6:20 PM ଆପଣ ଦେଖିପାରୁଛନ୍ତି। ତ ଯାହାକି OAVS ଆପଣଙ୍କର ଜିନିଷ ଆମେ ମାନେ ରାଇଜ୍ କରିଥିଲେ ଯେ ମାନେ କେସ୍ ମ୍ୟାଟର କୌଣସି ନାହିଁ, ଯେ କେସ୍ ମ୍ୟାଟର ନେଇକି ଆମେ ଡିଲେ କରିବା ଠିକ୍ ନୁହେଁ। ତ ସେ ନେଇକି ଆପଣଙ୍କର ବର୍ତ୍ତମାନ ସଲ୍ୟୁସନ୍ ହେଇସାରିଛି। ଏବଂ ଆପଣ ଦେଖନ୍ତୁ, ଡିଅର୍ କ୍ୟାଣ୍ଡିଡେଟ୍, ଅନ୍ ଦ ବେସିସ୍ ଅଫ୍ ୟୋର୍ ଅନ୍ଲାଇନ୍ ଆପ୍ଲିକେସନ୍ ଆଣ୍ଡ ପରଫର୍ମାନ୍ସ ଇନ୍ ଦ ଅନ୍ଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମିନେସନ୍, ୟୁ ଆର୍ ପ୍ରୋଭିଜନାଲି ସର୍ଟଲିଷ୍ଟେଡ୍ ଫର୍ ଦ ଇଣ୍ଟରଭ୍ୟୁ ସବଜେକ୍ଟ ଭେରିଫିକେସନ୍ ଫର୍ ଅରିଜିନାଲ୍ ଡକୁମେଣ୍ଟ। ଆପଣ ସବୁ ଅରିଜିନାଲ୍ ଡକୁମେଣ୍ଟ ବର୍ତ୍ତମାନ ନେଇକି ଯିବାକୁ ପଡ଼ିବ। ଆପଣଙ୍କର ଯେଉଁଦିନ ଇଣ୍ଟରଭ୍ୟୁ ହେବ ସେଇଦିନ ବି ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଏଲିଜିବିଲ୍ କଣ୍ଡିସନ୍ ମେନ୍ସନ୍ ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ, ଅର୍ଥାତ୍ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ କ'ଣ ଏଲିଜିବିଲ୍ କଣ୍ଡିସନ୍ ଥିଲା, ଦେଖନ୍ତୁ ଆପଣଙ୍କର ଥିଲା କ'ଣ ନା, 7 December ସୁଦ୍ଧା ଆପଣଙ୍କର ଏକ୍ଜାମ୍ ସରିଥିବା ଦରକାର, ରେଜଲ୍ଟ ନ ଆସିଥିଲେ ଚଳିବ। ଏବଂ ଯେଉଁମାନେ ସିଟେଟ୍ ଦେଇଛନ୍ତି ଆପଣଙ୍କର ଜାନୁଆରୀ, ସେମାନେ ଏଲିଜିବୁଲ୍ ନୁହେଁ। ଯେଉଁମାନେ ଏଏନ୍ୟୁ ପିଲା ଆପଣଙ୍କର ଏକ୍ଜାମ୍ ଆରମ୍ଭ ହୋଇଥିଲା 9 December, ସେମାନେ ଏଲିଜିବୁଲ୍ ନୁହେଁ। ତ ଏଇ କଣ୍ଡିସନ୍ ଅନୁସାରେ ଆପଣଙ୍କର ସିଲେକ୍ସନ୍ କରାଯିବ। ତ ଆପଣ ଦେଖିପାରୁଛନ୍ତି, ଏଇଟା ଆପଣଙ୍କର 22 ଦିନ ସେଡ୍ୟୁଲ୍ କରାହେଇଛି ଆପଣଙ୍କର TGT ଓଡ଼ିଆ ପାଇଁ 22 ଦିନ। ସେଭଳି ଡିଫରେଣ୍ଟ କାଟାଗୋରି ଡିଫରେଣ୍ଟ ଡେ ରହିବ। ତ ଆପଣ ସେଥିରେ ଆପଣଙ୍କର ଯେଉଁମାନେ BEd ଅଛି, ସେମାନେ ପଦା BEd, ୟୁନିଭର୍ସିଟି BEd ଅଛି, ସେମାନେ ମୁଁ କହିସାରିଛି 24 ଡକୁମେଣ୍ଟସ୍ ଆପଣ କ'ଣ କ'ଣ ନେଇକି ଯିବା ପାଇଁ ଦେଖି ନିଅନ୍ତୁ। ଆପଣଙ୍କର BEd ସାର୍ଟିଫିକେଟ୍, BEdର ମାର୍କସିଟ୍, ଦେନ୍ ଆପଣଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍, ଆପଣଙ୍କର OPD ଆର୍ମିଏସ୍ ସାର୍ଟିଫିକେଟ୍, ତ ଆପଣଙ୍କର ଇକ୍ୱାଲେନ୍ସ ସାର୍ଟିଫିକେଟ୍, ଆଫିଲିଏସନ୍ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର କ୍ୟାରିୟର୍ କଣ୍ଡକ୍ଟ ସାର୍ଟିଫିକେଟ୍, ଆମେ କ୍ୟାରେକ୍ଟର ସାର୍ଟିଫିକେଟ୍ କହୁଛେ, ସେସବୁ ଜିନିଷ ଆପଣ ନେଇକି ଯିବାକୁ ପଡ଼ିବ। ଓକେ, ତ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣ ନେଇକି ଯିବେ। ଏବଂ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଦେଖନ୍ତୁ OAVS କ'ଣ କ'ଣ ଡକୁମେଣ୍ଟ ରିକ୍ୱାର୍ଡ଼, ସେ ରିଗାର୍ଡ଼ିଂ ମୁଁ ସ୍ପେଶାଲ୍ ଭିଡ଼ିଓ କରିଥିଲି, ଆପଣ ଯଦି ଦେଖିନାହାନ୍ତି ଦେଖିପାରିବେ, ସର୍ଚ୍ଚ କରିଦେବେ YouTube ସର୍ଚ୍ଚ କରିଦେବେ 24 ଡକୁମେଣ୍ଟସ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ଅର୍ OAVS ଡକୁମେଣ୍ଟ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ଆପଣ ପାଇଯିବେ। ଓକେ, ଦେଖନ୍ତୁ ଆପଣଙ୍କୁ 10 ସମୟରେ, ଓକେ, ତ 24/2/2021 ରିପୋର୍ଟିଂ ଟାଇମ୍ ରହିଛି, ଭେନୁ ଆଟ୍ ପ୍ରସାର ଭାରତୀ ଇଣ୍ଡିଆନ୍ ପବ୍ଲିକ୍ ସର୍ଭିସ୍ ବ୍ରଡ଼କାଷ୍ଟର୍, ନ୍ୟାସନାଲ୍ ଏକାଡେମୀ ବ୍ରଡ଼କାଷ୍ଟିଂ ଆଣ୍ଡ ମଲ୍ଟିମିଡ଼ିଆ। ତ ସେଠି ଆପଣ ଚନ୍ଦ୍ରଶେଖର ଭୁବନେଶ୍ୱର, ଆପଣଙ୍କ ଆଡ୍ରେସ୍ ରହିଛି, TGT ଓଡ଼ିଆ ପାଇଁ ରହିଛି। ଆପଣଙ୍କର ପୋଷ୍ଟ ପାଇଁ ଆପଣଙ୍କୁ ମେଲ୍ ଆସିବ, ଆପଣ ଚେକ୍ କରିନାହାନ୍ତୁ, କୌଣସି ୱେବସାଇଟ୍ରେ କୌଣସି ଜିନିଷ ମେନ୍ସନ୍ ନାହିଁ, କେବଳ ଯେଉଁମାନେ ସିଲେକ୍ସନ୍ ହୋଇଛନ୍ତି ଇଣ୍ଟରଭ୍ୟୁ ପାଇଁ ସେମାନଙ୍କୁ ମେଲ୍ ଆସିଛି। ଓକେ, ୟୁ ଆର୍ ରିକ୍ୱେଷ୍ଟେଡ୍ ଟୁ ବ୍ରିଙ୍ଗ ଦ ଫଲୋଇଂ ଡକୁମେଣ୍ଟସ୍, କ'ଣ କ'ଣ ଡକୁମେଣ୍ଟ ସେଠି ଦେଖନ୍ତୁ ଲେଖା ହେଇଛି, ହାର୍ଡ଼ କପି ଅଫ୍ ଆପ୍ଲିକେସନ୍, ତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଆପଣ ନେଇକି ଯିବେ ହାର୍ଡ଼ କପି, ଦେନ୍ ଇ ଆଡ଼ମିଟ୍ କାର୍ଡ଼, ଆପଣଙ୍କର CBTର ଆଡ଼ମିଟ୍ କାର୍ଡ଼ ଆପଣ ନିହାତି ଦରକାର। ଯେଉଁମାନଙ୍କର ନାହିଁ ସେମାନେ ଅସୁବିଧାରେ ପଡ଼ିବେ, ସେମାନଙ୍କୁ ନିଶ୍ଚିତ ଭାବରେ ଅନଟେକିଂ ଦେଇକି ଦେବାକୁ ହିଁ ପଡ଼ିବ। ଓକେ, ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍, ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅନୁସାରେ, ଦେନ୍ ଆପଣଙ୍କର ରହିଛି ମାନେ ମାଟ୍ରିକୁଲେସନ୍ ଆପଣଙ୍କର ସେକେଣ୍ଡ, ଏଇଭଳି ଆପଣଙ୍କର କମ୍ପ୍ଲିଟ୍ ଆପଣଙ୍କ ମେଲ୍ରେ ମେନ୍ସନ୍ କରିଦିଆ ହେଇଛି। ଆପଣ ସେଭଳି ଭାବରେ ଆପଣ ଦେଖନ୍ତୁ, TGT ଇଂଲିଶ ପାଇଁ ମୁଁ ଆପଣ ଦେଖୁଛି 17/4 ଅଛି। ଓକେ, ଆପଣ ଦେଖୁଛନ୍ତି 17/4 TGT ଇଂଲିଶ ପାଇଁ ଅଛି, 17/4 ଇଣ୍ଟରଭ୍ୟୁ ଅଛି। ତ ଡିଫରେଣ୍ଟ କାଟାଗୋରି ପାଇଁ ଡିଫରେଣ୍ଟ ଇଣ୍ଟରଭ୍ୟୁ ଅଛି, ଆପଣ ମୁଁ କହି ରଖିବାକୁ ଚାହିଁବି। ତ ସେଥିପାଇଁ ଆପଣଙ୍କର ନିଶ୍ଚିତ ଭାବରେ ଆପଣ ଇଣ୍ଟରଭ୍ୟୁରେ ଯୋଗ ଦିଅନ୍ତୁ ଆଣ୍ଡ ଆପଣଙ୍କର ଡକୁମେଣ୍ଟ ଯାହା ଯାହା ରିକ୍ୱାର୍ଡ଼ ଆମେ ଆଲୋଚନା କରୁଛେ, ଆପଣଙ୍କର 12th ସାର୍ଟିଫିକେଟ୍ ମାର୍କସିଟ୍ ଆପଣ ନେଇକି ଯିବେ, ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମାର୍କସିଟ୍ ନେଇକି ଯିବେ, SC BC ଦେଖନ୍ତୁ, OBC ଆଦୌ ନେବିନି, OBC ନେଲେ ରିଜେକ୍ଟ ହେବେ। ଓକେ, SC BC ଥିଲେ SC BC ନେଇକି ଯିବେ। ଦେନ୍ ଆପଣଙ୍କର ରହିଛି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି ସ୍ପୋର୍ଟ୍ସ କାଟାଗୋରି ଆଇ କାର୍ଡ଼ ନେଇକି ଯିବେ, ତ କ୍ୟାଣ୍ଡିଡେଟ୍ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଯେଉଁମାନେ NOC ଏମ୍ପ୍ଲୟମେଣ୍ଟ ମାନେ ଆପଣଙ୍କର ଏମ୍ପ୍ଲୟ ଅଛନ୍ତି ଅଲରେଡ଼ି, ସେ NOC ନେଇକି ଯିବେ। ଓକେ, ତ ଆପଣ ଡିଜାବିଲିଟି ସାର୍ଟିଫିକେଟ୍ ନେଇକି ଯିବେ, ପରମାନେଣ୍ଟ ଡିଜାବିଲିଟି ଆପଣଙ୍କର 40% ସାର୍ଟିଫିକେଟ୍ ଆବଶ୍ୟକ। ଓକେ, ଆଣ୍ଡ ତା ସହିତ ଆପଣ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ସୁଡ଼୍ ହାଭ୍ ବ୍ରିଙ୍ଗ ଅରିଜିନାଲ୍ ସାର୍ଟିଫିକେଟ୍, ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ସବୁ ନେଇକି ଆପଣ ଯିବେ, ଭେରିଫାଏ ହେବ। ତ CGP ଯଦି ଥିବ, ଆପଣଙ୍କର କନ୍ଭର୍ସନ୍ ସାର୍ଟିଫିକେଟ୍ ନେଇକି ଯିବେ, ପରସେଣ୍ଟେଜ୍ କନ୍ଭର୍ସନ୍ ଆପଣ ସାର୍ଟିଫିକେଟ୍ ଆବଶ୍ୟକ।
ସେଭଳି ବାହାର ୟୁନିଭର୍ସିଟି ଆପଣ ଯଦି ପାସ୍ କରିଛନ୍ତି ଆପଣଙ୍କୁ NCT ମୁଁ କହିଲି ଇକ୍ୱାଲେନ୍ସି ଆଫିଲିଏସନ୍ ଏସବୁ ଆବଶ୍ୟକ ଆପଣ ନେଇକି ଯିବେ ତ ଏଇଠି କମ୍ପ୍ଲିଟ୍ ଆପଣଙ୍କର ଅଛି ମୁଁ ଏଇଟା ଆପଣଙ୍କୁ ଦେଇଦେବି ଆପଣଙ୍କର ମେଲ୍ଟା ଆପଣଙ୍କୁ ଟେଲିଗ୍ରାମ୍ରେ ଅପଲୋଡ଼୍ କରିଦେବି ଆପଣ ପାଇଯିବେ ଠିକ୍ ଅଛି ତ ଆପଣ ଦେଖିଦେବେ ଆପଣ ସାର୍ଟିଫିକେଟ୍ କ'ଣ କ'ଣ ଆବଶ୍ୟକ ଓଏସ୍ଏସ୍ଟେଟ୍ OTET 2 ବା SETET 2 ଯାହା ଆପଣ କ୍ୱାଲିଫାଏ ତା ସାର୍ଟିଫିକେଟ୍ ନେଇଯିବେ ଏବଂ ଅନଲାଇନ୍ ଫି ଚାଲାଣ ଯେଉଁଟା ଆପଣ ଯଦି ଲସ୍ ଅଫ୍ ଅନଲାଇନ୍ ଫି ଚାଲାଣ ଶାଲ୍ ବି ଦ ସୋଲ୍ ରେସ୍ପନ୍ସିବିଲିଟି ଅଫ୍ ଦ କ୍ୟାଣ୍ଡିଡେଟ୍ ତେଣୁ ଏଥିପାଇଁ କେହି ରେସ୍ପନ୍ସିବିଲ୍ ନୁହେଁ ଆପଣ ନିଜେ ରେସ୍ପନ୍ସିବଲ୍ ହେବେ ଆଣ୍ଡ ଆପଣ ଦେଖନ୍ତୁ କ୍ୟାଣ୍ଡିଡେଟ୍ ଆପଣଙ୍କର ସବମିଟ୍ କରିବେ ଡକୁମେଣ୍ଟ ସବମିଟ୍ କରିବେ ଆପଣଙ୍କର ଏମ୍ଇ ଷ୍ଟାଣ୍ଡାର୍ଡ ଯାଏଁ ସେ ଓଡ଼ିଆ ରଖିଛନ୍ତି ବୋଲି ଅର୍ଥାତ BSc ସିଙ୍ଗିଲ୍ ଓଡ଼ିଆ ସବଜେକ୍ଟ ଆପଣ ଯଦି କ୍ୱାଲିଫାଏ କରିଛନ୍ତି ଆପଣ ସବମିଟ୍ କଲେ ଚଳିବ ତ ନିଶ୍ଚିତ ଭାବରେ ଆପଣ ଚେକ୍ କରନ୍ତୁ ନିଜର ମେଲ୍ ID ଓକେ ତ ଆଜି ପାଇଁ ଭିଡ଼ିଓକୁ ଏଇଠି ଶେଷ କରିବା ଥ୍ୟାଙ୍କ ୟୁ